ଫରେଷ୍ଟ ରେଞ୍ଜ ଅଫିସରଙ୍କ ପାଞ୍ଚଟି ଠିକଣାରେ ଭିଜିଲାନ୍ସ ରେଡ୍। ଏ ଖବର ରହୁଛି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ କେଶରୀ ମନିହିରଙ୍କ ଅଫିସ ସମେତ ପାଞ୍ଚଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ଜାରି ରଖିଛି। ଗୋଟେ ପ୍ରକାର ଭିଜିଲାନ୍ସ ଟିମ୍ ଆକ୍ଟିଭ ମୋଡ୍କୁ ଆସିଛନ୍ତି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଭିଜିଲାନ୍ସ ରେଡ୍ କରୁଥିବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି, ସେହି ରେଡ୍ରେ ସାମିଲ ଅଛନ୍ତି ପାଞ୍ଚ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ଦୁଇ ଜଣ ଏସ୍ଆଇ। ବୁଦ୍ଲାରେ ଥିବା ତିନି ମହଲା କୋଠା, ବଲାଙ୍ଗୀର ବ୍ରାହ୍ମଣୀପଲ୍ଲୀସ୍ଥିତ ତାଙ୍କ ଘର, ନେହେରୁ ନଗରରେ ସମ୍ପର୍କୀୟଙ୍କ ଘର ଏବଂ ଉଜ୍ଜଳପୁରରେ ସରକାରୀ ବାସଭବନ ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ କରୁଛି। ନିଶ୍ଚିତ ଭାବରେ ଫରେଷ୍ଟ ରେଞ୍ଜ ଅଫିସରଙ୍କ ପାଞ୍ଚଟି ଠିକଣାରେ ଭିଜିଲାନ୍ସ ବର୍ତ୍ତମାନ ଏକକାଳୀନ ରେଡ୍ କରୁଛି। ସୁନ୍ଦରଗଡ଼ ଉଜ୍ଜଳପୁର ଫରେଷ୍ଟ ରେଞ୍ଜ ଅଫିସର ସଂଗ୍ରାମ କେଶରୀ ମନିହିରଙ୍କ ଅଫିସ, ତା ସହିତ ଅନ୍ୟ ପାଞ୍ଚଟି ଠିକଣାରେ ଭିଜିଲାନ୍ସ ରେଡ୍ କରୁଛି ସମେତ ଆଉ ପାଞ୍ଚଟି ଜାଗାରେ, ଟୋଟାଲ ପାଞ୍ଚଟି ଜାଗାରେ ଚଢ଼ାଉ ଚାଲିଛି। ଆଉ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ଏଙ୍କ ନାଁରେ ବି, ଏବଂ ପାଞ୍ଚ ଜଣ ଡିଏସ୍ପି ଟିମ୍ରେ ସାମିଲ ଅଛନ୍ତି, ଆଠ ଜଣ ଇନ୍ସପେକ୍ଟର ଏବଂ ଦୁଇ ଜଣ ଏସ୍ଆଇ। ଅନେକ ଜାଗାରେ ତାଙ୍କର ସମ୍ପତ୍ତି ଥିବାର ଆକଳନ କରାଯାଉଛି। ଆଲୋକ ଅଛନ୍ତି ଆମ ସହିତ, ଆଲୋକଙ୍କ ସହିତ କଥା ବା ଫୋନ୍ ଲାଇନ୍ରେ ଅଛନ୍ତି। ଆଲୋକ, ପ୍ରକୃତିରେ ଇଏ ଯେଉଁ ମନିହିରଙ୍କର ଯେତିକି ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେସ୍ କରାଗଲାଣି, ପାଞ୍ଚ ପାଞ୍ଚଟି ସ୍ଥାନରେ କରାଯାଉଛି ଚଢ଼ଉ ଏକ ସାଙ୍ଗରେ, ତେଣୁ କେତେବେଳେ ବର୍ତ୍ତମାନ ସୁଦ୍ଧା କ'ଣ ଖବର ଯେତିକି ଆସୁଛି, ଆଉ କେତେ ଗୁଣ ବଢ଼ିପାରି କ'ଣ ଆକଳନ କରାଯାଉଛି, ଏବଂ ତାଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସିପାରିଲାଣି କି? ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଯୋଉ ଭିଜିଲାନ୍ସ ଯୋଉ ଟିମ୍ ଚଢ଼ାଉ କରୁଛି, ଯୋଉ ରହିଛି ସୁନ୍ଦରଗଡ଼ ଫରେଷ୍ଟ ରେଞ୍ଜର ଯୋଉ ରହିଛନ୍ତି, ଯୋଉ ଉଜ୍ଜଳପୁର ରେଞ୍ଜର ରହିଛନ୍ତି, ତାଙ୍କର ବାସଭବନ ତାଙ୍କର ସରକାରୀ ଯୋଉଠି ଯୋଉ ବାସଭବନ ଯୋଉ ଘର ଅଛି ବା ସରକାରୀ ଯୋଉ ଅଫିସରେ ଚିଠି ମଧ୍ୟ ତାଙ୍କର ରେଡ୍ ଚାଲିଛି। ଏ ଯୋଉ ପାଞ୍ଚଟି ଜାଗାରେ ତାଙ୍କର ବର୍ତ୍ତମାନ ରେଡ୍ ଚାଲିଛି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଯାହା ସୂଚନା ଆସୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ବାହାରିଛି, ବହୁତ ଏଫ୍ଡି ମଧ୍ୟ ବ୍ୟାଙ୍କ ଥିବା ଏଫ୍ଡି ମଧ୍ୟ ବାହାରିଛି, ଲକ୍ଷେ ଟଙ୍କା ମଧ୍ୟ ଯାହା ଏବେ ଆସୁଛି, କ୍ୟାସ୍ ମଧ୍ୟ ଏକ ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ବାହାରିଛି। ନିହାତି ବିଜିନେସ୍ ଚଢ଼ାଉ ଚାଲିଛି, ପାଞ୍ଚଟି ଜାଗାରେ ଚଢ଼ାଉ ଚାଲିଛି। ସୁନ୍ଦରଗଡ଼ ସମେତ ଯୋଉ ବଲାଙ୍ଗୀରରେ ତାଙ୍କର ଯୋଉ ଘର ରହିଛି, ଶ୍ୱଶୁର ଘର ରହିଛି, ତାଙ୍କ ନିଜ ଘର ରହିଛି, ଏବଂ ଯୋଉ ବୁର୍ଲାରେ ଯୋଉ ଅଛି ତିନି ମହଲା, ଏକ ବିଳାସପୂର୍ଣ୍ଣ ଏକ ତିନି ମହଲା ବିଶିଷ୍ଟ ଏକ ବିଲ୍ଡିଂ ମଧ୍ୟ ସେଠି ରହିଛି, ବୁର୍ଲାରେ ରହିଛି, ସମ୍ବଲପୁର ସ୍ଥିତ ଯୋଉ ବୁର୍ଲା ରହିଛି, ବୁର୍ଲା ରହିଛି। ତ ଭିଜିଲାନ୍ସ ଟିମ୍ ଚଢ଼ାଉ ଚାଲିଛି, ଜାରି ରହି ଚାଲିଛି, କିଛି ସମୟ ଆମକୁ ଅପେକ୍ଷା କରିବା ପଡ଼ିବ, ଅପେକ୍ଷା କରିବା ପଡ଼ିବ, ଅପେକ୍ଷା କଲେ ହିଁ ଜଣାପଡ଼ିବ କେତେ ଟଙ୍କା ଏଇ ଯୋଉ ରେଞ୍ଜର କେତେ ଟଙ୍କା ଆୟୁର୍ବେଦ ଠୁଳ ସମ୍ପତ୍ତି ଠୁଳ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ କହିପାରିବା ଏବେ ଭିଜିଲାନ୍ସ ଟିମ୍ ଗୋଟେ ମୁଡ୍କୁ ଆସିଛି, ଗତକାଲି ମଧ୍ୟ ରାଉରକେଲାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା, ଆଜି ମଧ୍ୟ ଦେଖନ୍ତୁ ଯୋଉ ରେଞ୍ଜର ରହିଛନ୍ତି। ନିହାତି ଭାବରେ ଆଲୋକ, ଲଗାତାର ଧରିକି ଭିଜିଲାନ୍ସ ରେଡ୍ ଚାଲିଛି ବିଭିନ୍ନ ଦୁର୍ନୀତିଗ୍ରସ୍ତ ଅଧିକାରୀ କର୍ମଚାରୀଙ୍କ ଉପରେ, ଏବଂ ଜିରୋ ଟଲରାନ୍ସର ନୀତି ଦୁର୍ନୀତି ନେଇକି ଅପଣେଇଛନ୍ତି ରାଜ୍ୟ ସରକାର, ଏକୁ ନେଇକି ତ ଚାଲିଛି। ଏବଂ ଆମେ ଯଦି ଭିଜିଲାନ୍ସର ମୁଖିଆଙ୍କ କଥା ଦେଖିବା, ଜେଠୁଆଙ୍କ କଥା, ଏବଂ ଲଗାତାର ଧରିକି 2022ରେ ମଧ୍ୟ ଇଏ ଗୋଟେ ରେକର୍ଡ ଥିଲା ଭିଜିଲାନ୍ସ ରେଡ୍, 2023 ଆରମ୍ଭରୁ ମଧ୍ୟ ଲଗାତାର ଚାଲିଛି, ଏବଂ ଇଏ ଫରେଷ୍ଟ ରେଞ୍ଜରଙ୍କର ବର୍ତ୍ତମାନ ପାଞ୍ଚଟା ଠିକଣାରେ ରେଡ୍ ତ କରାଯାଉଛି ସନ୍ଧ୍ୟା ସୁଦ୍ଧା, ଆଶା କରିବା ଇଏର କିଛି ଗୋଟେ ଆସିଯିବ, ଗୋଟେ ଫିଗର କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଫରେଷ୍ଟ ରେଞ୍ଜର ଜଣକ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବୁ ସୂଚନା ପାଇଁ।